हरि ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। महाब्रह्म निर्विकल्पं पूर्णानंद मयं हरि सर्वघटेज अच्युत तस्य पदे नमाम्यहम् तस्य पदे नमाम्यहम्। बोलिए महापुरुष अच्युतानंद जी की जय। सुधीजनी ज्ञानी गुणी मंडली आज अध्याय आलोचना को आपण मानक स्वागत जनाऊँ। आज मालिका वचन आलोचना आम आलोचना करने जाऊँचे जे महामंत्र मध्य जगन्नाथ उपस्थिति की अच्युतानंद महापुरुष मालिकार किभଳି वर्णना करिसंती। आलोचना शेष जड़े भक्तर ना कहवा किए से भक्त कौन तार ना कौट तार जन्म हो चैतन्य महाप्रभु कहलेनी के नाम ब्रह्म नाम ब्रह्म नाम ब्रह्म सार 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 औ नाम ब्रह्म बिनु जीव भवो नुहि पार नाम ब्रह्म बिनु जीव भवो नुहे पार नाम ब्रह्म बिनु जीव भवो नुहि पार नाम ब्रह्म बिनु जीव भवो नुहे पार नाम ब्रह्म नाम ब्रह्म नाम ब्रह्म सार नाम ब्रह्म बिनु जीव भवो नुहि पार। हरेर नाम हरेर नाम हरेर नाम केवलम कलौ नास्तेव नास्तेव गतिरन्यथा। ज्ञानी गुणी मंडली ये कथा वैष्णव साहित्य लिखा अछि कलिजुगरे हरिनाम केवलम कि सत्यरे करिले तपस्या जोग सत्यरे करिले तपस्या जोग सत्यरे करिले तपस्या जोग सत्यरे करिले तपस्या जोग त्रेतया जुगरे जे जाग यज्ञ त्रेतया जुगरे जे जाग यज्ञ द्वापरे लीला संगरे मेल द्वापरे लीला संगरे मेल कଳି जुगरे जे नाम कीर्तन कଳି जुगरे जे नाम कीर्तन। अच्युतानंद महापुरुष लिखिले मालिकार पद ये सत्यर करिले तपस्या जोग सत्य जुगर ऋषिमुनि माने तपी माने जोगी माने तपस्या करुथिले ईश्वर प्राप्त करिया पाई भगवत कृपा लाभ करिया पाई मुक्ति पाइया पाई ये जोनि जन्मर उद्धार पाइया पाई। आउ त्रेतयारे कले जे जाग यज्ञ द्वापरे लीला रंगमान द्वापर जुगरे लीला रंगमान भक्त माने भगवत कृपा लाभ करी भगवत करुणा प्राप्त करी जोनि जन्मर मुक्ति हेबाई द्वापर जुगरे साधु सन्त ऋषि मुनिमान भक्त माने भगवान कृष्ण सहित लीला कले आउ कଳି जुगरे नाम संकीर्तन कଳି जुगरे संसार परिवार भितर रही स्त्री पिला छुआ धरी तेलरण संसार भितरे सुखरे शांति आनंद चली यदि भगवत कृपा लाभ करी ये जोनि जन्मर मुक्ति पाइया तो चाहूच ना ताहले नाम ब्रह्म नाम ब्रह्म नाम ब्रह्म सार नाम ब्रह्म बिनु जीव भवो नुहि पार ये भवरु पार हो नाम शरणागत अच्युतानंद महापुरुष शिवकल्प नवखंड निर्घंट से लिखिले से नाम कौन ना मोठारो पुणी अवतार हेला
ଯାଇ ନଦିଆ ଠାବର ଯାଇ ନଦିଆ ଠାବର ହେ ସୁଜନେ ଯାଇ ନଦିଆ ଠାବର ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ ତେର ଶୁଣ ସୁଜନେ ଗୁଣି ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି ଜ୍ଞାନୀ ଗୁଣୀ ମଣ୍ଡଳୀ ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ ତେର ଚୈତନ୍ୟ ମହାପ୍ରଭୁ ତିନି ନାମକୁ ବାଣ୍ଟି ଦେଲେ କଳିଯୁଗର ମଣିଷର ଉଦ୍ଧାର ପାଇଁ ହରେ ରାମ କୃଷ୍ଣ ହରେ ରାମ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ତିନିଟି ନାମ ହରେ ରାମ କୃଷ୍ଣ କିନ୍ତୁ ନାମ ହେଲା 16 ନାମବତୀ ସାକ୍ଷର ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ 16 ନାମ ତେଣୁ ଏ 16 ନାମରେ ଜଗନ୍ନାଥ ଅଛନ୍ତି ତ କାହିଁକି ନା ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବି ମୁଦିନ ଚ୍ୟୁତ ଦାସ ବୋଲାଉଛି କବି ମୁଦିନ ଚ୍ୟୁତ ଦାସ ବୋଲାଉଛି କବି ମୁଦିନ ଚ୍ୟୁତି ଦାସ ବୋଲାଉଛି କବି ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବି ମୁଦିନ ଅଚ୍ୟୁତ ଦାସ ବୋଲାଉଛି କବି ତେଣୁ ଜଗନ୍ନାଥଙ୍କ ବିନା ସଂସାର କିଛି ନାହିଁ ତେଣୁ ପ୍ରଭୁଙ୍କର ନାମ ଭିତରେ ଜଗନ୍ନାଥ ଥିବା ଦରକାର ମହାମନ୍ତ୍ରରେ ଜଗନ୍ନାଥଙ୍କୁ ନେଇକି ହିଁ ମହାମନ୍ତ୍ର ଜଗନ୍ନାଥ ଅଛନ୍ତି ତ କିଭଳି ଅଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ମହାମନ୍ତ୍ର ମଧ୍ୟରେ ଜଗନ୍ନାଥଙ୍କର ଅବସ୍ଥିତି କିପରି ରହିଛି ସେଇ କଥା ଆଲୋଚନା କରିଛନ୍ତି ମାଳିକାରେ ଆଜି ସେଇ ବିଷୟ ଆମେ ଆଲୋଚନା କରୁଛେ ଏବେ ଯେ କହିବା ମହା ମନ୍ତ୍ର ମନ୍ତ୍ର ରାଜ ପ୍ରଣବକୁ ମିଶାଇଣ ଏକାକ୍ଷରେ ବୁଝ ଏକାକ୍ଷରେ ପୁଛ ବାବୁ ଏକାକ୍ଷରେ ପୁଛ ଏକାକ୍ଷରେ ବୁଝ ବାବୁ ଏକାକ୍ଷରେ ପୁଛ ଏବେ ଯେ କହିବା ମହାମନ୍ତ୍ର ମନ୍ତ୍ରରାଜ ଭିତରେ ପ୍ରଣବକୁ ମିଶାଇଣ ଏକାକ୍ଷର ବୁଝ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ମହାମନ୍ତ୍ର ମଧ୍ୟରେ ଜଗନ୍ନାଥଙ୍କର ଅବସ୍ଥିତି କିପରି ଅଛି କହିଲେ ପ୍ରଣବକୁ ମିଶାଇଣ ଏକାକ୍ଷର ବୁଝ ମନ୍ତ୍ରରାଜ ହଉଛି କ'ଣ ଏକାକ୍ଷର ଏକାକ୍ଷର ହଉଛି ମନ୍ତ୍ରରାଜ ଆଉ ପ୍ରଣବକୁ ମିଶାଇଣ ଏକାକ୍ଷର ବୁଝ ହରେ ବେନିକ୍ଷର ଯେହୁ ପ୍ରଣବେ କୁଣ୍ଡଳୀ ଏକାକ୍ଷରେ ହରେ ଦେଖ ସିଂହାସନେ ହଳି ସିଂହାସନେ ହରି ବାବୁ ସିଂହାସନେ ହରି ସିଂହାସନେ ହଳି ବାବୁ ସିଂହାସନେ ହଳି ହରେ ବେନିକ୍ଷର ଯେହୁ ପ୍ରଣବେ କୁଣ୍ଡଳୀ ଯୋଉ ହରେ ଅଛି ଇଏରା କ'ଣ ନା ଏ ପ୍ରଣବ କୁଣ୍ଡଳୀ ଆଉ ଏକାକ୍ଷରେ ହରେ ଦେଖ ସିଂହାସନେ ହଳି ଏକାକ୍ଷର ଭିତରେ ଯୋଉ ହରେ ଅଛି ସେଠି ସିଂହାସନେ ହଳି ରତ୍ନ ସିଂହାସନରେ ହଳି କହିଲେ କିଏ ନା ବଳରାମ ସେ ବଳରାମ ହେଉଛନ୍ତି ହରି ହଳି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଦୋଭ୍ୟାଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳ ସେଇ ସ୍ୱୟଂ ବଳିୟାର ଭୁଜ ପ୍ରଭୁ ବଳଦେବ ବଡ଼ ଭାଇ ବଡ଼ ଠାକୁର ସେ ହେଉଛନ୍ତି ଏକାକ୍ଷରେ ହରେ ଦେଖ ସିଂହାସନେ ହଳି ବଳରାମ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ
कौन कहले कहले राम नामटी शिष्य अंग धरे मिसई जाई से पोरा बीजरे ଆଉ ମିଶଇ ଯାଇ ସେ ପରା ବୀର୍ଜରେ ମିଶଇ ଯାଇ ସେ ପରା ବୀର୍ଜରେ शेष अनंत बलदेव सेही चंद्रावली धोती सेही बोलाई ଚନ୍ଦ୍ରାବଳୀ ଧୋତି ସେହି ବୋଲାଇ ଚନ୍ଦ୍ରାବଳୀ ଧୋତି ସେହି ବୋଲାଇ शेष अनंत बलदेव सेही चंद्रावली धोती सेही बोलाई मैं हे ज्ञानीगुणी मंडली सथी जानी अच्युतानंद महापुरुष कौन से ही बलराम होचने किए ना एकाक्षरे हरि देख सिंहासने हरि आउ महामंत्री नंद साधु बोलीण जे नाम मंत्र राजे जन बेनी परा बीजे सम ପରା ବିଜେ ସମ ପ୍ରଭୁ ପରା ବିଜେ ସମ ପରା ବିଜେ ସମ ବାବୁ ପରା ବିଜେ ସମ हे ज्ञानी गुणी मंडली श्रद्धे जानी ये महामंत्र सबु तांकरी ठारो उत्पत्ति जगतर नाथ जगन्नाथ ठारो भेर्न नुह से अच्युतानंद महापुरुष मालिकार नाम शून्य संहितार लिखिले कौन कहले कहले अवतार दस एही दारो रूप एही दारो रे से लीना एही दारू रे से लीन महाप्रभु एही दारू रे से लीन ईश्वर साक्षाते लीलार निमंते विजय रत्न सिंहासन ଶୁଣ ସୁଜନେ ଗୁଣି ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି सबु ही तांकरी ठार उत्पत्ति एवं तांकठारे ही विलीन ही जाती समस्त अवतार गुड़िक बोली अच्युतानंद महापुरुष मालिकार नाम शून्य संहितार कहले अवतार जेते एही जगन्नाथ अंगरोक्षरी मिसंती ଆଉ ଅଙ୍ଗରୁକ୍ଷରୀ ମିଶନ୍ତି ହେ ସୁଜନେ ଅଙ୍ଗରୁକ୍ଷରୀ ମିଶନ୍ତି लीला निमंते से नीलाद्रि नायक निर्विकारे बसिछन्ति ଶୁଣ ସୁଜନେ ଗୁଣି ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି शून्य संहितार कहले सबु तांकटारु क्षरित होईची ये संसार रे जेते जहा रही मंत्र चंत्र जंत्र ये सबु ही जगतर नाथ जगन्नाथ ठारू ही क्षरित होइछन्ति तेणु से महामंत्र रे जगन्नाथ अवस्थिति की वर्णना करने को जाई अच्युतानंद महापुरुष कहले महामंत्री नंद साधु बोली न जे नाम मंत्र राजे जन बेनी पुरा विजय सम पंचभूते तेज से पंच आत्मा तत्व एकाक्षरे कृष्ण जेहु प्रणवे दंडक प्रणवे दंडक बाबू प्रणवे दंडक प्रणवे दंडक बाबू प्रणवे दंडक बोलिए महापुरुष अच्युतानंद जी की ज्ञानी गुणी मंडली सथी जानी महापुरुष कहले एकाक्षरे कृष्ण जेउ प्रणवे दंडक जे एकाक्षर मंत्र जे कृष्ण सी हूँ प्रणव रे दंडक प्रणव कहले ओम ये प्रणव भितर सी दंडक भाव कृष्ण रही आओ नीलाचले जगन्नाथ महामंत्रे दिन ध्यान आत्मा से ही मंत्र
ମନ୍ତ୍ରରେ ଯେ ଚିହ୍ନ ମନ୍ତ୍ରରେ ଯେ ଚିହ୍ନ ବାବୁ ମନ୍ତ୍ରରେ ଯେ ଚିହ୍ନ ମନ୍ତ୍ର ଯେ ଚିହ୍ନ ବାବୁ ମନ୍ତ୍ରରେ ଯେ ଚିହ୍ନ କହିଲେ ନୀଳାଚଳେ ଜଗନ୍ନାଥ ମହାମନ୍ତ୍ର ଦିନ ଯିଏ ନୀଳାଚଳରେ ଯିଏ ହଉଛନ୍ତି ଜଗନ୍ନାଥ ସିଏ ମହାମନ୍ତ୍ର ଭିତରେ କିଏ କୋଉଠି ତାଙ୍କ ଅବସ୍ଥିତି ନା ମହାପୁରୁଷ ଯେଉଁ ଲେଖିଲେ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ ନନ୍ଦ କନ୍ଦ ତିନ ଯେଉଁ ତିନଟି ଅଛି ନା ମହାମନ୍ତ୍ରରେ 16 ନାମ 32 ଅକ୍ଷରରେ ତେଣୁ ଏ ତିନ ହେଉଛନ୍ତି କି ସ୍ୱୟଂ ଜଗନ୍ନାଥ ଦୀନ ଜନ ଶରଣ ରକ୍ଷଣ ମହାବାହୁ ବୋଲି କହନ୍ତି ନି ତେଣୁ ଦୀନ ହେଲେ ଜଗନ୍ନାଥ ମହାମନ୍ତ୍ରରେ ଆଉ ଧ୍ୟାନ ଆତ୍ମା ସେହି ମନ୍ତ୍ର ମନ୍ତ୍ରରେ ଯେ ଚିହ୍ନ ମହାମନ୍ତ୍ରେ ମନ୍ତ୍ର ରାଜ ସର୍ବଜ୍ଞାନ ମୂଳ ନାମ ବ୍ରହ୍ମ ଭଜିଲେ ଯେ ନାଶ ହୁଏ କାଳ ନାଶ ହୁଏ କାଳ ବାବୁ ନାଶ ହୁଏ କାଳ ନାଶ ହୁଏ କାଳ ବାବୁ ନାଶ ହୁଏ କାଳ ମହାମନ୍ତ୍ରେ ମନ୍ତ୍ରରାଜ ସର୍ବଜ୍ଞାନ ମୂଳ ଏ ମହାମନ୍ତ୍ରରେ ମନ୍ତ୍ରରାଜ ଅଛି ସର୍ବଜ୍ଞାନର ସେ ହେଉଛନ୍ତି ମୂଳ ଆଉ ନାମ ବ୍ରହ୍ମ ଭଜିଲେ ଯେ ନାଶ ହୁଏ କାଳ ଯମଦଣ୍ଡ ମିଳେ ନାହିଁ ନର୍କଗାମୀ ହୁଏ ନାହିଁ ଏ ଜୀବାତ୍ମା ଯଦି ମହାମନ୍ତ୍ର ସବୁବେଳେ ସକାଳେ ବିଛଣାରେ ଉଠିଲା କ୍ଷଣି ମହାମନ୍ତ୍ର ଟିକେ ଭଜନ କରିବେ ରାତିରେ ବିଛଣାକୁ ଗଲା ବେଳେ ଶୋଇଲା ବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଟିକେ ମହାମନ୍ତ୍ର କୀର୍ତ୍ତନ ଭଜନ କରନ୍ତୁ ତାହେଲେ ଯମଦଣ୍ଡ ମିଳିବ ନାହିଁ ନର୍କଗାମୀ ଏ ଜୀବାତ୍ମା ହେବ ନାହିଁ ଅଚ୍ୟୁତ କହିଲେ ଜଗନ୍ନାଥ ବଳଭଦ୍ର ଭଦ୍ରାସୁଦର୍ଶନ ମହାମନ୍ତ୍ର ମନ୍ତ୍ର ରାଜ ଆପେ ଦାରୁ ବ୍ରହ୍ମ ଆପେ ଦାରୁ ବ୍ରହ୍ମ ପ୍ରଭୁ ଆପେ ଦାରୁ ବ୍ରହ୍ମ ଆପେ ଦାରୁ ବ୍ରହ୍ମ ପ୍ରଭୁ ଆପେ ଦାରୁ ବ୍ରହ୍ମ ଜଗନ୍ନାଥ ବଳଭଦ୍ର ଭଦ୍ରାସୁଦର୍ଶନ ମହାମନ୍ତ୍ର ମନ୍ତ୍ରରାଜ ଆପେ ଦାରୁ ବ୍ରହ୍ମ ତେଣୁ ମହାମନ୍ତ୍ର ଆଉ କିଛି ନୁହଁ ଏ ମହାମନ୍ତ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଚତୁର୍ଥା ବିଗ୍ରହ ଦାରୁ ବ୍ରହ୍ମ ସ୍ୱରୂପ ବୁଝିଲେ ତେଣୁ ମହାମନ୍ତ୍ର ଯଦି ଆମେ କୀର୍ତ୍ତନ କରୁଛନ୍ତି ତାହେଲେ ଚତୁର୍ଥା ମୂର୍ତ୍ତିଙ୍କର ଆମେ କୀର୍ତ୍ତନ ମଧ୍ୟ କରୁଛନ୍ତି ବନ୍ଦନା କରୁଛନ୍ତି ବୋଲି ଆପଣମାନେ ଜାଣିବେ ଏ ଅଲଗା କିଛି ନୁହଁ ବୁଝିଲେ ଆଉ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ବିଜୟ କରିଣଛନ୍ତି ଚତୁର୍ଧାରୁ ପରେ ଚତୁର୍ଧାରୁ ପରେ ବାବୁ ଚତୁର୍ଧାରୁ ପରେ ବିଜୟ କରିଅଛନ୍ତି ଚତୁର୍ଧାରୁ ପରେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ଐଶ୍ୱର୍ଯ୍ୟର ସେ ହେଉଛନ୍ତି ସମାହାର ମାଧୁର୍ଯ୍ୟର ହେଉଛି ସେ ସମାହାର ଆନନ୍ଦ ସାଗର ସିଏ ଆଉ କିଛି ଆନନ୍ଦ ତାଙ୍କ ଛଡ଼ା ଆଉ ନାହିଁ ସଂସାରରେ ଜଗନ୍ନାଥଙ୍କ ବିନା ଆଉ କିଛି ଆନନ୍ଦ ଅଛି ଆଉ କିଛି ଐଶ୍ୱର୍ଯ୍ୟ ଅଛି ନା ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ସେ ହେଉଛନ୍ତି ସମାହାର ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ସେ ହେଉଛନ୍ତି ମହାମନ୍ତ୍ର ସ୍ୱରୂପ ଆଉ ସେଇଥିପାଇଁ ବିଜୟ କରିଣଛନ୍ତି ଚତୁର୍ଥା ରୂପରେ ପ୍ରଭୁ ବିଜୟ କରିଛନ୍ତି ଅଚ୍ୟୁତ କହିଲେ କହନ୍ତି ଶ୍ରୀକୃଷ୍ଣ ଶୁଣ ଏ ଅର୍ଜୁନ ମହାଶୂନ୍ୟ ଶୂନ୍ୟ ଜାତ ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ ଓକାର ତହୁଁ ସମ୍ଭୂତ ଆଉ ସେଇ ଜଗନ୍ନାଥ ଶୂନ୍ୟ ପୁରୁଷ ଭାବରେ ରତ୍ନ ସିଂହାସନ ବିରାଜମାନ ଚତୁର୍ଥା ବିଗ୍ରହ ଜ୍ଞାନୀ ଗୁଣୀ ମଣ୍ଡଳୀ ତେଣୁ ମହାମନ୍ତ୍ର ଚତୁର୍ଥା ବିଗ୍ରହ ଇଏ ଭେର୍ଣ୍ଣ ନୁହନ୍ତି ଏକ ଏବଂ ଅଭେର୍ଣ୍ଣ
ତେଣୁ କେଉଁ ଦେବତା ରହିଛନ୍ତି ଚତୁର୍ଥା ବିଗ୍ରହ ମହାମନ୍ତ୍ର କେମିତି ଅଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ବତେଇ ଦେଲେ। ତେଣୁ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବୋଲେ ହେତୁକର ରାମ ଦାସ ବଡ଼ ଗାଁ ଠାରେ ବିଶିଆ ଦାସ ଯାଇ ଫୁଲଲୋ ନଦୀ କୂଳରେ ନିବାସ ଯାଇ ଫୁଲଲୋ ସେ ନଦୀ କୂଳରେ ନିବାସ ଯାଇ ଫୁଲଲୋ ନଦୀ କୂଳରେ ନିବାସ ଯାଇ ଫୁଲଲୋ। ହେତୁକର ରାମ ଦାସ ବଡ଼ ଗାଁ ଠାରେ ବିଶିଆ ଦାସ, ବଡ଼ ଗାଁ ନାମକ ଗ୍ରାମରେ ବିଶିଆ ଦାସ ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ ବୋଲି ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଦେଲେ। ଜ୍ଞାନଗୁଣୀ ମଣ୍ଡଳୀ ଭକ୍ତର ନାଁ କହିଲୁ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण कृष्ण हरे हरे, हरे राम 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 हरे हरे। सुधेयानी आज पे आसंतो बाणिके ठारे विराम दबा, पुणी आसंता अध्याय भेट हेबा। रहुचु हरि ओम शांति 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 सर्वारिष्ट सुशांति भवतु। प्रार्थना आम आनंदर उत्स।